ପାଳାଖେମୁଣ୍ଡିସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ବିଜେଡିର ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବ୍ରହ୍ମପୁର ସାଂସଦ ପ୍ରଶଂସକଙ୍କୁ ମାରିଲେ ଚାପୁଡ଼ା, ଏହି ଭିଡିଓ ଭାଇରାଲ ହୋଇଛି ସମସ୍ତ ସୋସିଆଲ ମିଡିଆରେ। ଖବର ଅନୁଯାୟୀ ଏହି ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବହୁ ବିଜେଡିର ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ କଂଗ୍ରେସର ବହୁ ନେତା ନେତ୍ରୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ। ହେଲେ ଜଣେ ସାଂସଦଙ୍କ ପ୍ରଶଂସକ ବିଜେଡି ଉପଡୋକନ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଠାରୁ ଗ୍ରହଣ କରିବାକୁ ଚାହୁଁଥିବା ବେଳେ ସାଂସଦ ରାଗିଯାଇ ଚାପୁଡ଼ା ମାରିଥିଲେ, ଏହି ଭିଡିଓଟି ସମସ୍ତ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀ ସାହୁ ସମସ୍ତଙ୍କ ପ୍ରିୟ ନେତା ଏବଂ ଜଣେ ସାଂସଦ ସହ ସମ୍ବିଧାନର ଜଣେ ସଭ୍ୟ ହୋଇଥିଲେ ମଧ୍ୟ ସଭା ମଞ୍ଚ ଓ କ୍ୟାମେରା ଆଗରେ ଏଭଳି କରିବା ପ୍ରଶଂସକଙ୍କୁ ମର୍ମାହତ କରିବା ସହ ବୁଦ୍ଧିଜୀବୀ ମହଲରେ ସମାଲୋଚନା ହେଉଛି। ଏପଟେ ଅନ୍ୟ ଗୋଟିଏ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଚାପୁଡ଼ା ଖାଇଥିବା ବ୍ୟକ୍ତି ଜଣକ ଶ୍ରୀ ସାହୁଙ୍କୁ ନିଜ ପରିବାରର ସଦସ୍ୟ, ସେ ଏଭଳି କିଛି ଘଟିନଥିବା କହିଛନ୍ତି। କ'ଣ ହେଲା ଗତକାଲି ଘଟଣା କ'ଣ ଥିଲା କ'ଣ ହେଲା? ଗତକାଲି ପାରାଳାଖେମୁଣ୍ଡିରେ ଯେତେବେଳେ ମିଶ୍ରଣ ପର୍ବ ଥିଲା ବିଜୁ ଜନତା ଦଳର, ସେଇଠି ମୁଁ ଚିହ୍ନି ନଥିଲି ଅବଜର୍ଭ ନୁହଁ, କାହିଁକି କଂଗ୍ରେସ ଛାଡ଼ିକି କେତେ କଂଗ୍ରେସର କେତେ ଯାଇକି ବିଜେଡ଼ିରେ ମିଶୁଥିଲେ ଯୋଗଦାନ ଦେଇଥିଲେ, କ'ଣ ରହିଥିଲା ସେ ଚିନ୍ତା? କଂଗ୍ରେସର ପାଖାପାଖି ହଜାର ଲୋକ ଖଣ୍ଡେ ମିଶିବାକୁ ଯାଇଥିଲେ, ସେ ମିଟିଂ ଥିଲା, ପରିବର୍ତ୍ତିତ ବୈଠକ ଥିଲା, ସେଠି ମିଶ୍ରଣ ପର୍ବ ହେଇଥିଲା, ସେଇଠି କିଛି ହେଇନଥିଲା, ମୋତେ ମୁଁ ଅବଜର୍ଭ ଚିହ୍ନି ନଥିଲି କ'ଣ ସ୍ୱୟଂ। ମୁଁ ଚାହୁଁଥିଲି ଯେ ମୋତେ ଚନ୍ଦ୍ରଶେଖର ସାହୁ ନିଜେ ପାଛୁଡ଼ିକିରି ନେବେ, ପାଛୁଡ଼ା ଦେବେ ବୋଲି, ସେଥିପାଇଁ କଂଗ୍ରେସ କରେ। କେତେ ବର୍ଷ ହେଲା ଆପଣଙ୍କର ଶେଖର ସାହୁଙ୍କ ସହିତ ଜଡ଼ିତ? 20 ବର୍ଷରୁ ଅଧିକ। କ'ଣ ଏମିତି ହେଲା ଆପଣ କ'ଣ ମାନେ ଘଟଣା କ'ଣ ରହିଥିଲା? ମୁଁ ସେ ଅବଜର୍ଭର ଚିହ୍ନି ନଥିଲି, ନ ଚିହ୍ନିବା ଯୋଗୁଁ ମୁଁ ତାଙ୍କଠୁ ନଉଣୁ ଆଙ୍କଠୁ ଇଏଟା ନେବା ପାଇଁ ଚାହୁଁଥିଲି। ଯେହେତୁ ବର୍ଷ ବହୁ ବର୍ଷ ହେଲା ସମ୍ପର୍କ ତାଙ୍କର ଇଏରେ ଚିନ୍ତାଧାରା ତାଙ୍କର ଅନୁଗୁଳ କରୁଥିଲି, ସେ ଇଏରେ ମୁଁ ତାଙ୍କ ପାଖରେ ନେବାକୁ ଚାହୁଁଥିଲି, ସେ ମୋତେ ଜଷ୍ଟ ଇଙ୍ଗିତ କଲେ ଯେ ସେପଟରୁ ନେଇ ଯାଉଥିଲେ, ସେମିତି କିଛି ଘଟଣା ନାହିଁ। କ'ଣ କହିବେ ଯେଉଁ ଗୋଟେ ଭିଡ଼ିଓଟା ଯେଉଁଟା ଭାଇରାଲ ହେଇଛି କ'ଣ କହିବେ? ନାଇଁ ନାଇଁ ମୁଁ ସେଥିରେ କିଛି ତା ଉପରେ ମୋର କିଛି ଅବଜେକ୍ସନ୍ ନାହିଁ, କ'ଣ ଭାଇରାଲ କରୁଛନ୍ତି ସେଇଟା ବିରୋଧୀ ଦଳର ହେଇଥାଇପାରେ, ସେଇଟା ଗୋଟେ ଚାଲ ହେଇଥାଇପାରେ, କାରଣ ବହୁତ ବର୍ଷ ହେଲା ମୁଁ କଂଗ୍ରେସରେ ଥିଲି, ଶେଖର ସାହୁଙ୍କ ସହିତ ଆପଣ କେମିତି ସମ୍ପର୍କ ବର୍ତ୍ତମାନ? ମୋର ଏବେ ଯାଏଁ ତାଙ୍କର ଭଲ ସମ୍ପର୍କ, ଆମର ପାରିବାରିକ ସମ୍ପର୍କ, ଏମିତି ନିଜର ବନ୍ଧୁବାନ୍ଧବ ସାଙ୍ଗରେ ସମ୍ପର୍କ ସେମିତି। କାଲି ସେମିତି ଗୋଟେ କିଛି ମୁହୂର୍ତ୍ତଟା ମାନେ ହଉ ହେଇଗଲା ନା କ'ଣ ଇନ୍ସିଡେଣ୍ଟଟା ନା କ'ଣ? ନାଇଁ ସେମିତି କିଛି ନାହିଁ, ମୋତେ ଜଷ୍ଟ କହିଲେ ଯେ ସେପଟେ ଯାଇକି ନେଇଯା, ସେପଟେ ଟିକେ ଠିଆ ହେଇଥିଲେ, ନିଜ ଭାଇ ଭଳିଆ ଭାବୁଛନ୍ତି ସେଥିପାଇଁ କହିଦେଲି, ସେମିତି କିଛି ନାହିଁ। ଯାହା ହେଲେ ବି ଜଣେ ସାଂସଦ ଯଦି କ୍ୟାମେରା ଆଗରେ ଏଭଳି ଆଚରଣ କରୁଛନ୍ତି ତାହେଲେ ବ୍ୟୁରୋ ରିପୋର୍ଟ AK14 TV।